नमस्कार अर्गस अपडेट को स्वागत करुछि मु स्मृति लग्ना नजर पकाइबा हेडलाइंस पर थाना रे राती काटिले बीजेपी नेता सरकार धान उठाइबा निष्पत्ति न नेबा जाए थाना न छाड़ीबा को निष्पत्ति गतकाली दिन 11 टारु थाना रे अड़ी बसिछंती बीजेपी नेतृत्व कर्नाटक रा शिवमोगा रेलबाई क्रशर स्थल रे डायनामाइट विस्फोरण घटना रे 8 जन को मृत्यु बहु घर रो झरका काच भांगी चुना रास्ता घाट रे फाटो मंत्री को बहु बोली सब माप प्री पीएचडी पाई 6 मास रो कोर्स रे क्लास जाइछंती मात्र 4 दिन अर्ग साथ रे एक्सक्लूसिव दस्तावेज क्लास न करी दरमा नैछंती लिप्सा प्रधान धर्मशाला रे रोग बिकुछि रामको स्थानीय लोकों को संगीन अभिजोग प्रदूषण पाई बढ़ुछि हार्ट एवं किडनी बीमारी कंपनी कब्जा रे महाप्रभु जगन्नाथों जमी रामको को मिलुथबा सुरक्षा को नै प्रश्न जळगला सेरम इंस्टीट्यूट पुणे रे कंपनी रो नुआ बिल्डिंग रे निया लागी 5 मृत अग्निकांड रो कारण अस्पष्ट चालछि क्षयक्षति आकलन घटना को नै दुख प्रकाश कले प्रधानमंत्री नरेंद्र मोदी एवं वीडियो माध्यम रे ट्रैफिक सचेतनता सोशल मीडिया रे वायरल होउछि नयागढ़ नोतर आदर्श विद्यालय रो वीडियो ट्वीट करी प्रशंसा कले केंद्र सड़क व परिवहन मंत्री देखिबा संपूर्ण खबर राज्य सरकार को चासी मारण नीति एवं धान किणारे व्यापक अव्यवस्था प्रतिवाद रे निर्णायक लड़ई आरंभ कर देछि बीजेपी मंडीरु धान न उठिबा पर्यंत बीजेपी रो वरिष्ठ नेतृवृंद थाना रु उठिबे नाही बोली स्पष्ट कहिछंती गतकाली बीजेपी पक्षरु चेतावनी मध्य दिया जाइतला या परे संबलपुर टाउन थाना परिसर रे सारा राती उजागर रही प्रतिवाद करिछंती बीजेपी रो तुंग नेता राज्य बीजेपी सभापति समीर महांती विरोधी दल नेता प्रदीप्त नायक बरगड़ सांसद सुरेश पुजारी विधायक जयनारायण मिश्र नेतृत्व में अनेक नेता अनेक कर्मी संबलपुर टाउन थाना परिसर रे शीत काकर रे बसी रही थे चाषी सामना करुवा मंडी समस्या टोकन अव्यवस्था धान किणारे कटनी छटनी बलका धान प्रसंग को नहीं बीजेपी पक्षर प्रतिवाद जारी रही भारतीय जनता पार्टी रो कृषक अधिकार रैली रो आयोजन होइतिला पश्चिम ओडिसा रे सबु मंडी रे धान पड़ी धान उठुनी टोकन चाषी माने पाइछंती टोकन लैब सेवा को बसिलानी तार प्रतिवाद रे जेते बेले आंदोलन हला पुलिस गिरफ्तारी कला एवं आपण देखिछंती विरोधी दल रो नेता 4-4 जन सांसद 6-6 जन विधायक समस्ते गतकाली ठु थाना रे अछु किंतु सामान्यतम ए सरकार रो अधिकारी मानकर ज्ञान नाही ना आरडीसी आसिक ये भेट पड़े ना कलेक्टर आसिक ना एसपी आसिक भेट पड़े कि सरकार को प्रतिनिधि हिसाब से आसिकी आम सरकार व्यवस्था करुच्छे आप थाना रु उठी जातु कहीं जड़े अधिकारी सामान्यतम कथा कले आलोचना कले भारतीय जनता पार्टी निष्पत्ति जिते दिन पर्यंत मंडी में धान पड़ थ भारतीय जनता पार्टी समस्त नेतृमंडल थाना बसवे और धान उठब एटी भारतीय जनता पार्टी नेतृमंडल थाना उठे ए बाबद अधिक सूचना सीधासल प्रतिनिधि मलय भोई मो सहित तो जोड़ी होती मलय राति तमाम बीजेपी रो तुंग नेता थाना रे बसिछंती चासी मान को समस्या समाधान करा जाउ एक निष्कर्ष रो पंथा बाहर करा जाउ नहले आंदोलन आग को आहुरी तीव्रतर हेबो ए चेतावनी सहित वर्तमान भी विरोध जारी रही छि वर्तमान भी प्रतिवाद जारी रही छि राज्य सरकार को चासी मारण नीति रो कोन अपडेट आछि देखो सूची लगना आम प्रत्येक बुलेटिन को आपको अपडेट दे राति तमाम एटीएस अनेक सांसद गण अनेक विधायक और विरोधी दल नेता प्रदीप्त नायक राज्य सभापति समीर महांती संबलपुर टाउन थाना भितर राति तमाम काटिंट कहीं जो चाषी समस्या रही चाषी समस्या को नहीं आज बीजेपी सरकार को घेरी और गतल जिते बेले आर डीसी घेर कला पुलिस जोर जबरदस्ती उठे आनी टाउन थाना रखिता सीधा सड़क संबलपुर विधायक जयनारायण मिश्र को प्रतिक्रिया रखा अज्ञा आप राति तमाम थाना भितर रे आप बर्तमान शुणा गलानी कि आप बर्तमान समय कहीं आसिले ये केमती शासन चलती बर्तमान समय शासन किंबा प्रशासन ओडिशा रे आ नाही केवल केते जण जणे लोकंकर पाखरे रहिछि एवं संवेदनहीन सरकार जार कि संवेदना नाही आ ए सरकार किछि आशा करा जाय न पारे आगामी समय कौन कहते आज रात आम तो स्पष्ट कर देछु धान उठिबो आमे उठिबो धान उठिबार दरकार
ସରକାର ନହେଲେ ରାସ୍ତା ରୋକ ସମୟରେ ଗୋଟେ ଲିଖିତ ପ୍ରତିଶ୍ରୁତି ଦେଲେ ଏବଂ ତାକୁ କାର୍ଯ୍ୟକାରୀ ଆଜି ପର୍ଯ୍ୟନ୍ତ କଲେ ନାହିଁ। ଚାଷୀ ତ ଧାନ ବର୍ତ୍ତମାନ ପଡ଼ି ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ ମଣ୍ଡିରେ ପଡ଼ି ରହିଛି, ଉଠୁନାହିଁ ଧାନ। ସରକାର କହୁଛନ୍ତି ଟାର୍ଗେଟ୍ ନାହିଁ, ଏତେ ଟାର୍ଗେଟ୍ ଗଲା କୁଆଡ଼େ? ଚାଷୀର ଧାନ କିଣା ହେଇନାହିଁ କିନ୍ତୁ ଟାର୍ଗେଟ୍ କେମିତି ଫିଲ୍ଅପ୍ ହେଇଗଲା, ଏଇଟା ସବୁଥିରୁ ବଡ଼ କଥା। କୌଣସି ଅଧିକାରୀ କାଲି ଆସିନାହାନ୍ତି, ଆର୍ ଡ଼ି ସି ଆସିବି କହୁଥିଲେ କିନ୍ତୁ ଆସିନାହାନ୍ତି, ସେ ତାର କାରଣ ସେ ଜାଣିଥିଲେ। ଆନ୍ଦୋଳନକୁ ଆଉ ବ୍ୟାପକ କରିବା ପାଇଁ ଆମେ ମାନେ ନିଷ୍ପତ୍ତି ନେଇଛୁ, ଆନ୍ଦୋଳନ ବ୍ୟାପକରୁ ବ୍ୟାପକତର ହେବ। ସମ୍ବଲପୁର ବିଧାୟକଙ୍କ ଯେ କହୁଥିଲେ ଇଏ ଯେତିକି ବର୍ତ୍ତମାନ ସମୟରେ ଯେ ଆନ୍ଦୋଳନ ଆଉ ଟିକେ ମଧ୍ୟ ତୀବ୍ରତର ହେବ, କାହିଁକି ନା ବର୍ତ୍ତମାନ ସମୟରେ ଯେତିକି କୌଣସି ସମସ୍ୟାର ସମାଧାନ ହେଇପାରିନି ନା ତାଙ୍କ ପାଖକୁ କୌଣସି ମଧ୍ୟ ଆଲୋଚନା କରିବା ଆସିନାହାନ୍ତି। ସିଧାସଳଖ ରାଜ୍ୟ ବିଜେପି କୃଷକ ମଧ୍ୟ ସଭାପତିଙ୍କ ପ୍ରତିକ୍ରିୟା ରଖିବା ଆଜ୍ଞା ଦେଖୁଛୁ, ଆପଣ ମଧ୍ୟ କହୁଥିଲେ ଇଏ ଆନ୍ଦୋଳନ ଆଗକୁ ଭୟଙ୍କର ହେବ, କୌଣସି ପ୍ରକାର ନିଷ୍କ୍ରିୟ ବର୍ତ୍ତମାନ ସମୟରେ ବାହାରିପାରିନି, ପ୍ରଶାସନ ନିରବଦ୍ଧ ସହିଛି, ସରକାର ମଧ୍ୟ ନିରବଦ୍ଧ ସହିଛନ୍ତି, କ'ଣ ଲାଗୁଛି ଆପଣଙ୍କୁ? ଦେଖନ୍ତୁ, ରାଜ୍ୟ ସରକାରଙ୍କର ସାମାନ୍ୟତମ ସୌଜନ୍ୟତା ହେବା କଥା, ଏଠି ଆର୍ ଡ଼ି ସି ଜିଲ୍ଲା ପ୍ରଶାସନଙ୍କର ସାମାନ୍ୟ ସୌଜନ୍ୟତା ହେବା କଥା। ଓଡ଼ିଶା ବିଧାନସଭାର ବିରୋଧୀ ଦଳର ନେତା 22 ଘଣ୍ଟା ଧରିକିରି ଥାନାରେ ଅଛନ୍ତି, 5-5 ଜଣ ସାଂସଦ ଥାନାରେ ଅଛନ୍ତି ଏବଂ ପାଖାପାଖି 11 ଜଣ ବିଧାୟକ ଥାନାରେ ଅଛନ୍ତି, ଏବଂ ସାମାନ୍ୟ ସୌଜନ୍ୟତା ଓଡ଼ିଶା ସରକାର ନବୀନ ପଟ୍ଟନାୟକ ସରକାରଙ୍କ ନାଇଁ ଅଧିକାରୀମାନଙ୍କର, ଯେ କମ୍ ସେ କମ୍ ସେମାନେ ଆସନ୍ତେ, ଆଲୋଚନା କରନ୍ତେ, ସରକାର କ'ଣ ସମସ୍ୟାରେ ପଡ଼ିଛି ସେମାନେ କହନ୍ତେ, ଏବଂ ଯେଉଁ ପ୍ରସଙ୍ଗ ନେଇକି ଆନ୍ଦୋଳନ ଚାଲିଛି ଥାନାରେ ସେମାନେ ଅଟକ ରଖିଛନ୍ତି ଯେ ଧାନ ମଣ୍ଡିରୁ ଉଠୁନାହିଁ। ସରକାର ଟୋକନ୍ ଦେଲା, ଚାଷୀ ଟୋକନ୍ ପାଇଲା, ଟୋକନ୍ ପାଇକି ମଣ୍ଡିକୁ ଧାନ ନେଲା, ଏବଂ ସରକାର ଏବେ କହୁଛି ଟାର୍ଗେଟ୍ ଫିଲ୍ଅପ୍ ହୋଇଗଲା। ଚାଷୀ ଧାନ ବିକିନେ, ଟୋକନ୍ ଦେଲା ପରେ ଟାର୍ଗେଟ୍ ଯେଉଁ ଫିକ୍ସ କଲେ, ଚାଷୀ ଧାନ ବିକିଲେ ସିନା ଟାର୍ଗେଟ୍ ଫିଲ୍ଅପ୍ ହେବ। ଚାଷୀ ପାଖରେ ତ ଧାନ ଅଛି, ମଣ୍ଡିରେ ଲକ୍ଷ ଲକ୍ଷ ବସ୍ତା ଧାନ ଗଦା ହୋଇକି ପଡ଼ିଛି, ଚାଷୀ ମୁଣ୍ଡରେ ହାତ ଦେଇକି ବସିଛି, ସାରା ପଶ୍ଚିମାଞ୍ଚଳ ଓଡ଼ିଶାର ଚାଷୀମାନେ ଚିନ୍ତାଗ୍ରସ୍ତ ହେବେ, ତାଙ୍କ ଧାନ ବିକ୍ରି ହେବ ନା ନାହିଁ, 1100-1200 ଟଙ୍କାରେ ମିଲର୍ସମାନେ କିଣିବା ଆରମ୍ଭ କଲେଣି। ତ ଏଠି ଭାରତୀୟ ଜନତା ପାର୍ଟି ଗୋଟିଏ ଦିନ ଥାନାରେ ରହିଛି, ଆମ ପାଇଁ ଥାନାରେ ଅଟକିବାଟା ଆମ ପାଇଁ ପ୍ରସଙ୍ଗ ନୁହଁ, ଦରକାର ପଡ଼ିଲେ ଆମେ 7 ଦିନ 15 ଦିନ ମଧ୍ୟ ଥାନାରେ ରହିବା ପାଇଁ ପ୍ରସ୍ତୁତ ହୋଇକି ଆସିଛୁ। କିନ୍ତୁ ଆମେ ଚାହୁଁଛୁ ଯେ ଯେଉଁ ଚାଷୀମାନଙ୍କର ସମସ୍ୟା ଅଛି, ଯେଉଁ ଚାଷୀମାନେ ମଣ୍ଡିରେ ଧାନ ପଡ଼ିଛି, ଇଆଡ଼େ ତ ଆପଣ 8 କେଜି 10 କେଜି କଟିନି ଛଟିନି ମିଲର୍ସମାନେ କରୁଛନ୍ତି, ରାଜ୍ୟ ସରକାର ଦେଖୁନାହିଁ, ରାଜ୍ୟ ସରକାର ଭାଗ ସେଥିରେ ଭାଗ ଥିବା କାରଣରୁ ରାଜ୍ୟ ସରକାର ଚୁପ୍ ରହୁଛି, ସେଠାରୁ ଭାଗ ନେଉଛି, ସୁତିଲି ବସ୍ତାର ପଇସା ମିଲର୍ସମାନେ ଦେଉନାହାନ୍ତି, ମିଲର୍ସମାନଙ୍କୁ ଅନୁକମ୍ପା ଦେଖାଉଛି। କମ୍ ସେ କମ୍ ପ୍ରଶାସନିକ ଅଧିକାରୀ ରାଜ୍ୟ ସରକାର ପ୍ରତିନିଧିମାନେ ଆସନ୍ତୁ, ଆଲୋଚନା କରନ୍ତୁ ଏବଂ କହନ୍ତୁ କମ୍ ସେ କମ୍ ଯେ କେତେ ଦିନ ଭିତରେ ସେମାନେ ପଡ଼ି ରହିଥିବା ଧାନକୁ ମଣ୍ଡିରୁ ଉଠାଇବେ, ସେ ପ୍ରତିଶ୍ରୁତି ଦିଅନ୍ତୁ। ଏବଂ ଯଦି ସେମାନେ କୌଣସି ପ୍ରକାର ନିଷ୍ପତ୍ତି ନ ନେବେ, ଆଲୋଚନା ନ କରିବେ, ମଣ୍ଡିରୁ ଧାନ ନ ଉଠିବ, ଭାରତୀୟ ଜନତା ପାର୍ଟି ମଧ୍ୟ ନିଷ୍ପତ୍ତି ନେଇଛି, ଭାରତୀୟ ଜନତା ପାର୍ଟିର ଯାହା ଯାହା ନେତୃମଣ୍ଡଳୀ ଆମେ ଥାନାରେ ଅଛୁ, ଆମେ ମଧ୍ୟ ଥାନରୁ ଉଠିବୁ ନାହିଁ, ଧାନ ଉଠିବ ଆମେ ଉଠିବୁ। ଦେଖୁଥିଲେ ପ୍ରତିକାର କରୁଥିଲା ପ୍ରଦୀପ ରତ୍କ, ସେ ମଧ୍ୟ କହୁଥିଲେ ଯେ ଧାନ ଯେତେବେଳେ ଉଠିବ ସେହି ସମୟରେ ଏମାନେ ଥାନାରେ ଉଠିବେ, କାହିଁକି ନା ବର୍ତ୍ତମାନ ସମୟରେ ଯେଉଁ ବ୍ୟାପକ ଆନ୍ଦୋଳନ ଚାଲିଛି, ଯେଉଁ ଆନ୍ଦୋଳନ ହେଲା ଚାଷୀଙ୍କ ସମସ୍ୟା ନେଇ, ଚାଷୀଙ୍କ ସମସ୍ୟା ନେଇ ବର୍ତ୍ତମାନ ସମୟରେ ସରକାର ମଧ୍ୟ କୌଣସି ପ୍ରକାର ଉତ୍ତର ଦେଉନାହାନ୍ତି, କାହିଁକି ଏଭଳି ସରକାର ନିଜର ଶାସନ କରିଛନ୍ତି, କୌଣସି ପ୍ରକାର ସମସ୍ୟାର ସମାଧାନ କରିପାରୁନାହାନ୍ତି, ଇଏ ତ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ଉଠୁଛି। ରାତି ତମାମ ନିଶ୍ଚୟ ବଡ଼ ପ୍ରଶ୍ନ ଯେ କାହିଁକି ଏପର୍ଯ୍ୟନ୍ତ ସମସ୍ୟାର ସମାଧାନ ହେଉନାହିଁ, ରାତି ତମାମ ବିଜେପିର ତୁଙ୍ଗ ନେତା ପୋଲିସ ଥାନାରେ ଧାରଣା ଦେବା କଥା କୁହନ୍ତୁ, ବା ହଜାର ହଜାର ଚାଷୀ ନିଜର ହକ୍ ପାଇଁ ରାଜରାସ୍ତାକୁ ଓହ୍ଲାଇବା, ଏତେ ସମସ୍ୟାର ସମାଧାନ ଆବଶ୍ୟକତା ରହିଛି, କାରଣ ପ୍ରତ୍ୟେକ ଦିନ ଚାଷୀମାନେ ଅନେକ ସମସ୍ୟା ଦେଇ ଗତି କରୁଛନ୍ତି, ସିଏ ଧାନ ଉଠା କଥା କୁହନ୍ତୁ, ମଣ୍ଡି ସମସ୍ୟା କଥା କୁହନ୍ତୁ, ଟୋକନ୍ ଅବ୍ୟବସ୍ଥା କଥା କୁହନ୍ତୁ। ବହୁତ ବହୁତ ଧନ୍ୟବାଦ ସବିଶେଷ ସୂଚନା ପାଇଁ ମଳେ। ବିଳମ୍ବିତ ରାତିରେ କର୍ଣ୍ଣାଟକର ଶିବମୋଗା ଜିଲ୍ଲାରେ ଡିନାମାଇଟ୍ ବିସ୍ଫୋରଣ ଘଟିଛି, 8 ଜଣଙ୍କ ମୃତ୍ୟୁ। ତେବେ ହୁନାସଡ଼ୁ ଗାଁ ପାଖରେ ଥିବା ଏକ ରେଳବାଇ କ୍ରସର ପରିସରରେ ଡିନାମାଇଟ୍ ବିସ୍ଫୋରଣ ହୋଇଛି। ପ୍ରଚଣ୍ଡ ବିସ୍ଫୋରଣ କେବଳ ଶିବମୋଗା ନୁହେଁ, ନିକଟବର୍ତ୍ତୀ ଚିକମାଗୋଲୋର ଏବଂ ଦେବନଗେରେ ଜିଲ୍ଲାରେ ହୋଇଥିବା ସୂଚନା ରହୁଛି, ଏବଂ ଦୋହଲି ଯାଇଥିଲା ଜିଲ୍ଲା। ଜଣେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ହିସାବରେ ବିସ୍ଫୋରଣ ଏତେ ଅଧିକ ପ୍ରଚଣ୍ଡ ଥିଲା ଯେ ବହୁ ଘର ଝରକା ଭାଙ୍ଗି ଯାଇଛି ଏବଂ ତା ସହିତ ରାସ୍ତାଘାଟରେ ଫାଟ ମଧ୍ୟ ସୃଷ୍ଟି ହୋଇଛି। ଏହା ଭୂମିକମ୍ପ ନୁହେଁ, ଗ୍ରାମୀଣ ଥାନା ଅନ୍ତର୍ଗତ ଶିବମୋଗା ଉପକଣ୍ଠସ୍ଥିତ ହୁନସୁରରେ ଘଟିଥିବା ଏକ ବିସ୍ଫୋରଣର ଶବ୍ଦ। ତେବେ ବିସ୍ଫୋରକ ଯାଉଥିବା ଏକ ଲରି ଟ୍ରକ୍ରେ ବିସ୍ଫୋରଣ ଘଟିଛି।
ସେ ଟ୍ରକ୍ରେ ଥିବା 6 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଯାଇଛି। ଆଖପାଖ ଅଞ୍ଚଳରେ ବିସ୍ଫୋରଣ କମ୍ପନ ସୃଷ୍ଟି କରିଥିଲା ଏବଂ ଅନୁଭୂତ ହୋଇଥିଲା ଭୟ। ମୃତ୍ୟୁ ସଂଖ୍ୟା ଆହୁରି ଅଧିକ ବୃଦ୍ଧି ପାଇପାରେ ଏ ସନ୍ଦେହ ମଧ୍ୟ ଉପୁଜିଛି। ରାୟଗଡ଼ା ଜିଲ୍ଲା ପଦ୍ମପୁର ଅଞ୍ଚଳରୁ ଚୋରା ଚାଲାଣ ସମୟରେ ଗଞ୍ଜେଇ ଜବତ ହୋଇଛି, ଯେଉଁଥିରେ ଜଣେ ବ୍ୟବସାୟୀଙ୍କୁ ଗିରଫ କରିଛି ପଦ୍ମପୁର ପୁଲିସ। ପଦ୍ମପୁର ଜାମ୍ବଗୁଡ଼ା ନିକଟରେ ଅର୍ଜୁନ ମାଝୀ ନାମକ ଜଣେ ବ୍ୟକ୍ତି 53 କେଜି 300 ଗ୍ରାମ ଗଞ୍ଜେଇ ବାହାର ରାଜ୍ୟକୁ ଚୋରା ଚାଲାଣ କରୁଥିଲେ। କୌଣସି ସୂତ୍ରରୁ ଖବର ପାଇବା ପରେ ପୁଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ତେବେ ଏଥିରେ ଗଞ୍ଜେଇ ଜବତ କରିବା ସହିତ ଉକ୍ତ ବ୍ୟକ୍ତିଙ୍କୁ ଗିରଫ କରିଛି ପୁଲିସ। ପୁରୀ ଶ୍ରୀଜଗନ୍ନାଥ ମନ୍ଦିରର ସେବକ ଏବଂ ତାଙ୍କର ପରିବାର ସଦସ୍ୟଙ୍କୁ କୋଭିଡ୍ ଟିକା ପ୍ରଦାନ ସମ୍ପର୍କରେ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗକୁ ଅନୁରୋଧ କରିଛି ଶ୍ରୀମନ୍ଦିର ପ୍ରଶାସନ। ଏନେଇ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ମାଧ୍ୟମରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କୃଷ୍ଣ କୁମାର ବିଧିବଦ୍ଧ ଭାବରେ ପ୍ରସ୍ତାବ ଦେଇଛନ୍ତି। ମୁଖ୍ୟ ପ୍ରଶାସକ ଜଣାଇଛନ୍ତି ଯେ କୋଭିଡ୍ ନେଗେଟିଭ୍ ପ୍ରମାଣପତ୍ର ବିନା ଏବେ ଭକ୍ତମାନଙ୍କୁ ଶ୍ରୀମନ୍ଦିର ପ୍ରବେଶ ପାଇଁ ଅନୁମତି ଦିଆଯାଇଛି। ଏଥିପାଇଁ ବହୁ ସଂଖ୍ୟାରେ ଭକ୍ତ ମହାପ୍ରଭୁଙ୍କ ଦର୍ଶନ ପାଇଁ ପ୍ରତିଦିନ ଶ୍ରୀମନ୍ଦିରକୁ ଆସିବେ। ଭକ୍ତଙ୍କ ସମ୍ପର୍କରେ ଆସୁଥିବା ମହାପ୍ରଭୁଙ୍କ ସେବକମାନେ କୋଭିଡ୍-19 ଦ୍ୱାରା ସଂକ୍ରମିତ ହେବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ, ତେଣୁ ମହାପ୍ରଭୁଙ୍କ ନୀତିକାନ୍ତି ଯେଭଳି ପ୍ରଭାବିତ ନ ହେବ ସେଥିପାଇଁ ସମସ୍ତ ସେବକ ତାଙ୍କ ପରିବାର ସଦସ୍ୟଙ୍କୁ ପ୍ରାଥମିକତା ଭିତ୍ତିରେ କୋଭିଡ୍ ଟିକା ପ୍ରଦାନ କରିବାକୁ ମୁଖ୍ୟ ପ୍ରଶାସକ ପ୍ରସ୍ତାବ ଦେଇଛନ୍ତି। ଏଥିସହିତ ଶ୍ରୀମନ୍ଦିର ପ୍ରଶାସନର ପ୍ରାୟ 500 କର୍ମଚାରୀଙ୍କୁ ମଧ୍ୟ ପ୍ରାଥମିକତା ଭିତ୍ତିରେ ଟିକା ପ୍ରଦାନ କରିବା ପାଇଁ ଅନୁରୋଧ କରିଛନ୍ତି। ପୂର୍ବରୁ ଛତିଶା ନିଯୋଗ ବୈଠକରେ ଏନେଇ ଆଲୋଚନା କରାଯାଇଥିଲା। ଏଥିସହିତ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯିବାକୁ ମଧ୍ୟ ସହମତି ପ୍ରକାଶ ପାଇଥିଲା। ଏ ବାବଦରେ ଅଧିକ ସୂଚନା ପାଇଁ ଆଲୋକ ଆମର ପୁରୀ ପ୍ରତିନିଧି ସିଧାସଳଖ ମୋ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, କ'ଣ ସୂଚନା ରହିଛି? ଆଲୋକ, କ'ଣ ସୂଚନା ରହିଛି? ଯେଭଳି ଭାବରେ ପ୍ରାଥମିକତା ଭିତ୍ତିରେ ଜଗନ୍ନାଥ ଶ୍ରୀଜଗନ୍ନାଥ ମନ୍ଦିରର ସେବକଙ୍କୁ ଟିକା ଦିଆଯିବା ପାଇଁ ପ୍ରସ୍ତାବ ଦିଆଯାଇଛି, କାରଣ ପ୍ରଭୁଙ୍କ ନୀତିକାନ୍ତିରେ ଆଗକୁ ଯେଭଳି ବିଭ୍ରାଟ ସୃଷ୍ଟି ନ ହୁଏ, ଯେଭଳି ବାଧାବିଘ୍ନ ନ ଆସେ, କ'ଣ ସୂଚନା ରହୁଛି? ନିଶ୍ଚିତ ସ୍ମୃତିଲଗ୍ନ, ମହାପ୍ରଭୁଙ୍କ ନୀତିକାନ୍ତିରେ କିଭଳି ଭାବରେ ବାଧା ନ ଉପୁଜିବ ସେଥିପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କିଷନ କୁମାର ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ ଚିଠି ଲେଖିଛନ୍ତି ଏବଂ ଶ୍ରୀମନ୍ଦିରରେ ଯେଉଁ ସେବାୟତମାନେ ଅଛନ୍ତି ସେବାୟତ ଏବଂ ସେମାନଙ୍କ ପରିବାରକୁ ମଧ୍ୟ ଟିକା ଦିଆଯିବାକୁ ମଧ୍ୟ ସେ ଚିଠିରେ ଉଲ୍ଲେଖ କରିଛନ୍ତି। ଆପଣ ଜାଣିଛନ୍ତି ଏହା ପୂର୍ବରୁ ମଧ୍ୟ ହୋମିଓପାଥିକ ଶିବିର କରାଯାଇଥିଲା, ସେବାୟତ ଏବଂ ସେବାୟତଙ୍କ ପରିବାର ପାଇଁ ହୋମିଓପାଥିକ ଶିବିର କରାଯାଇଥିଲା, ସେମାନେ ହୋମିଓପାଥିକ ମେଡ଼ିସିନ ମଧ୍ୟ ନେଇଥିଲେ। ଆପଣ ଜାଣିଛନ୍ତି ଶ୍ରୀମନ୍ଦିରରେ 10ରୁ 15 ଜଣ ସେବାୟତ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇକି ମୃତ୍ୟୁବରଣ କରିଛନ୍ତି ଏବଂ 40ରୁ 50 ଜଣ ସେବାୟତ ମଧ୍ୟ କରୋନାରେ ଗୁରୁତର ଭାବେ ଆହତ ହୋଇଛନ୍ତି। ତ ନିଶ୍ଚିତ ଭାବରେ ଏ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ଦୈତାପତି ସେବାୟତ ସ୍ମୃତିଲଗ୍ନ ବିନାୟକ ଦାସ ମହାପାତ୍ର। ଆଜ୍ଞା, ପ୍ରାଥମିକ ଭିତ୍ତିରେ ଆପଣଙ୍କ ପରିବାର ଏବଂ ଆପଣମାନଙ୍କୁ ଟିକାକରଣ କରିବା କେତେ ଦରକାର, କାରଣ ଏହା ପୂର୍ବରୁ ମଧ୍ୟ ନଜିର ରହିଛି 3-3 ଥର ଆପଣଙ୍କୁ ହୋମିଓପାଥିକ ମେଡ଼ିସିନ ଦିଆଯାଇଥିଲା। ଆଜି ଡକ୍ଟର ମୁଖ୍ୟ ପ୍ରଶାସକ ଯିଏ ରହିଛନ୍ତି ସେ ସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ ଚିଠି ଲେଖିଛନ୍ତି, ପ୍ରାଥମିକତା ଭିତରେ କେତେ ଆବଶ୍ୟକ ପଡ଼ୁଛି? ନିଶ୍ଚିତ ଭାବରେ ଆବଶ୍ୟକତା ତ ଅଛି, କିନ୍ତୁ ଆମେ ସର୍ବପ୍ରଥମେ ଆମେ ଧନ୍ୟବାଦ ଦେବା ଆମର ମୁଖ୍ୟ ପ୍ରଶାସକ ଆମର କିଷନ କୁମାରଙ୍କୁ, କାହିଁକି ନା ସିଏ ସେବାୟତଙ୍କ ପାଇଁ ସଦାବେଳେ ଜଗନ୍ନାଥ ମହାପ୍ରଭୁଙ୍କର ସେବାୟତ ସୁରକ୍ଷିତ ରହନ୍ତୁ, ମହାପ୍ରଭୁଙ୍କ ନୀତିକାନ୍ତି ସୁରକ୍ଷିତ ରହୁ, ଭଲରେ ହଉ, ଏ ସମସ୍ତ ପାଇଁ ଅଧିକ ଯତ୍ନ ଦେଉଛନ୍ତି ଏବଂ ସେ ଯେଉଁ କାଲି ସ୍ୱାସ୍ଥ୍ୟ ପରିବାର କଲ୍ୟାଣକୁ ଲେଖିଛନ୍ତି ନିହାତି ପକ୍ଷରୁ ସ୍ୱାଗତଯୋଗ୍ୟ। ତେଣୁ କାହିଁକିନା ଆମେ ଯେଉଁ ଦେଖିଲେ ଯେଉଁ ଭୟାବହତା ଯେଉଁ ପ୍ରକାର ଭାବରେ ସେବାୟତଙ୍କ ଉପରେ ହେଲା, 20ରୁ ଉର୍ଦ୍ଧ୍ୱ ସେବାୟତ ମୃତ୍ୟୁବରଣ ପ୍ରାଣତ୍ୟାଗ କଲେ ଏବଂ ପ୍ରାୟ ସେବାୟତ କରୋନାରେ ଆକ୍ରାନ୍ତ ହେଲେ, ଏ ସମସ୍ତଙ୍କୁ ବିଭିନ୍ନ ପ୍ରକାର କୋଭିଡ୍ ଟେଷ୍ଟରୁ ଆରମ୍ଭ କରିକି ହୋମିଓପାଥି ଚିକିତ୍ସାଠୁ ଆରମ୍ଭ କରିକି ଆୟୁର୍ବେଦିକ ଚିକିତ୍ସା ପର୍ଯ୍ୟନ୍ତ ସମସ୍ତ ବ୍ୟବସ୍ଥା ଏବଂ ପ୍ରତ୍ୟେକ ଘରେ ସାନିଟାଇଜର ବ୍ୟବସ୍ଥା ମନ୍ଦିର ତରଫରୁ କରାଯାଇଥିଲା। ତେଣୁକରି ନିଶ୍ଚିତ ଭାବରେ ଯେଉଁ ପ୍ରକାର ଭାବରେ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଗଲା, ନିଶ୍ଚିତ ଭାବରେ ଆମେ ଭାବିବା ଯେ କାଳେ
केतेबेले संक्रमण व्यापिब एवं सेवायत लोक मैंने पचास वर्ष ऊर्ध लोक मैंने जमी कौन प्रकार असुविधा न पड़ू तेणुक टीकाकरण निहाती प्रकार आवश्यकता रही है। गोटे कथ आपको पचारे चाहिए जो थर्मल स्क्रीनिंग जो जो टेम्परेचर मपा जाऊँ जानते शहे डिग्री उपर जहाँ टेम्परेचर आसको छड़ा जाए कि थर्मल स्क्रीनिंग गोटे कौन समाधान बोले आम कहीपर कि खाली थर्मल स्क्रीनिंगटा होबाद आम सानिटाइजर होपर दूरता भी मेन्टेन कर दर्शनटा अति सुंदर भाव में कालीठू चली तेणुक बर्तमान आहरी आम जहाँ देखुचे यदि रविवार दिन भी गोटे व्यवस्था ये कहीं रविवार दिन 60-70 हजार लोक होती तेणुक पूरा बंद कर दि जाए दर्शन भक्त श्रद्धा संख्या बढ़ी चलती गत काली 30-40 हजार भक्त दर्शन करते आज अनेक संख्यार भक्त आसमें संक्रमण संक्रमण को एड़े दि जाए आप भावुँ निश्चित भाव में संक्रमण जो अच्छी केवे एड़े दि जाए आम सतर्कता चली तेणुक अनुधान सब चली कौन प्रकार जमी असुविधा न हुए जदि यह कौन असुविधा हुए किंतु जदि कोरोनार प्रादुर्भाव जी बाहर तेल सरकार आउ कौन व्यवस्था गाइडलाइन करेंगे किंतु जहाँ भी बर्तमान चलती ठीक चली स्वास्थ्य ना निश्चित भाव में मसे भितर टीकाकरण हाँ आवश्यकता जो मैंने सेवायत 50 वर्ष ऊर्ध अच्छा खूब शीघ्र टीकाटा दे निश्चित भाव में महाप्रभु नीतिगति प्रति कौन असुविधा हम ना स्मृतिलग्न जहाँ प्रतिक्रिया रखुते वरिष्ठ दैतापति सेवायत विनायक दासमापत्र तुरंत प्राथमिकता भित्ति सेवायत और पर टीकाकरण कराऊ श्रीमंदिर प्रशासन जहाँ चिठी लिखी और जो श्रीमंदिर प्रशासन जो कर्मचारी अच्छे 500 ऊर्ध कर्मचारी अच्छा से टीका देवर जथेष आवश्यक रही कि प्राथमिकता भितर स्मृतिलग्न सेवायत और सेवायत परिवार को प्राथमिकता भितर सेवायत और सेवायत परिवार को टीका देवर आवश्यकता रही जेहेतु वर्तमान भक्त आसिले निर्विघ्न दर्शन करुछंती प्रत्येक दिन 30 हजार भक्त दर्शन करुछंती महाप्रभु को तेणु COVID-19 पॉजिटिव जदि आसुछंती सेवायत माने जेभली नीतिकांति रे बाधा सृष्टि न हुए सी होची प्राथमिकता। बहुत बहुत धन्यवाद सविशेष सूचना पई आलोक। गतकाली ठारु आरंभ होईछि बिना कोविड नेगेटिव रिपोर्ट रे जगा दर्शन। गतकाली प्राय 50 हजार बाहर दर्शनार्थी समेत 5 हजार पूरीवासी रत्न सिंहासन उपरे महाप्रभु को दर्शन करी सानिध्य प्राप्त होईछंती। प्रशासन द्वारा जारी होइतबा एसओपी माने समस्त दर्शनार्थी मार्केट छक ठारु ब्यारिकेड माध्यम रे श्रीमंदिर सिंह द्वार दे प्रवेश करी उत्तर द्वार दे प्रस्थान करुछंती। मुहरे मास्क परिधान ता सहित हात को सानिटाइज करबा एवं श्रीमंदिर भितरे सामाजिक दूरता उपरे बेस प्राधान्य दिया जायछि। तबे आज मध्य सकाळ 6 रु 7 भितरे पुरीवासी दर्शन करबा परे सर्वसाधारण को दर्शन रे व्यवस्था आरंभ होइथिला। कोविड नेगेटिव रिपोर्ट पाई भक्त भगवान को महामिलन उपरे रोक लागिथिबा बेले एबे कटकणा उठि जाइथिबारु महाप्रभु को दर्शन करी बेस खुशी जाहिर करुछंती दर्शनार्थी। तबे भक्तों को श्रृंखलित दर्शन सहित सुरक्षा व्यवस्था को मध्य संपूर्ण कड़ाकड़ी करा जाइछि। जलिला सेरम इंस्टीट्यूट पुनेर कंपनी बिल्डिंग रे निया लागिछि 5 जन को मृत्यु होइतबा जणा पड़छि। समस्ते निर्माणाधीन बिल्डिंग रे श्रमिक भावरे कार्य करुथिले। अग्निकाण्डर कारण कौन रहिछि ता एबे पर्यंत अस्पष्ट। तबे अनुमान करा जाउछि जे बिल्डिंग रे चलितबा वेल्डिंग रे निया लागिछि। जेउठारे निया लागिछि सेठारे कोरोना वैक्सीन नाही एवं वैक्सीन सुरक्षित थिबा नै ट्वीट करि जणाइछन्ति सेरम मुख्य आदर पुनावाला। सेपटे सेरम प्लांट अग्निकाण्ड प्राण हरायथिबा लोकंक पई दुख प्रकाश करिछन्ति प्रधानमंत्री नरेन्द्र मोदी। ट्वीट करि मृतकंकर परिवार प्रति समवेदना जणाइबा सहित आहतंकर आशु आरोग्य कामना करिछन्ति। कटक बांकी रे मद भर्ती कार जबत करा जाइछि। तबे कटक तुलसीपुर रु बांकी जाउथबा खबर पाई पुलिस चढ़ाव करथवा समय गुटे मद भर्ती कार जबत करा जाइछि। गाड़ी भितर प्राय 400 लीटर मद जबत करा जाइछि। ता सहित 2 जन को पुलिस गिरफ करछि। परवर्ती खबर को आसीबा सारना धर्म को मान्यता देवा लागि केन्दुझरे रहुथबा आदिवासी संप्रदाय पक्षरु दाबी होइछि। एने आदिवासी सिंगल अभियान पक्षरु जिलापालक कार्यालय सम्मुखरे धारणा दिया जाइछि। संगठन शताधिक कर्मी दीर्घ समय धरी धारणा देथिले ता सहित राष्ट्रपति उद्देश्य जिलापालक दाबी पत्र प्रदान करछन्ते। आज आम केउजर डिस्ट्रिक्ट कलेक्टर अफिस सामने आम एक दिवसीय धारणा बसीचु। आमर धारणा बसवार कारण यही कि आम आदिवासी लोक आमर धर्म जेहेतु सान्ना धर्म कलमकोट मान्यता एपर्यंत सरकार जेहेतु मान्यता देना से आज आम कलेक्टर माध्यम रे राष्ट्रपति को यही दाबीपत्र मेमोरांडम प्रदान करुँ जथाशीघ्र 2021 जनगणना
ଭିତରେ ଯେ ଆମର ଆଦିବାସୀ ଧର୍ମ ଯେଉଁ ସାରନା ଧର୍ମ କଲମ କୋଡ଼କୁ ମାନ୍ୟତା ଦିଆଯାଉ। ଯଦି ଭାରତ ସରକାର ଏହାର ଯଦି ସାରନା ଧର୍ମ କଲମ କୋଡ଼ ମାନ୍ୟତା ନ ଦିଅନ୍ତି 30 ତାରିଖ ସୁଦ୍ଧା, ତେବେ ଆମେ 31 ତାରିଖକୁ ଆମେ ବିହାର, ବେଙ୍ଗଲ, ଆସାମ, ଓଡ଼ିଶା, ଝାଡ଼ଖଣ୍ଡ ଯେତିକି ଜିଲ୍ଲା ଅଛି ବା ଭିତରେ ଅଛି 5 ରାଜ୍ୟରେ ରେଲ ରୋଡ଼ ଚାକା ଜାମର ଆମେ ବନ୍ଦ କରିବା ପାଇଁ ବାଧ୍ୟ ହେବୁ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସ୍ଥିତ ବଡ଼ରମା ଫରେଷ୍ଟ ରେଞ୍ଜରେ ହାତୀ ଆତଙ୍କ, ହାତୀ ଆକ୍ରମଣରେ 3 ଗୁରୁତର ସୂଚନା, ଆହତମାନଙ୍କୁ ବୁର୍ଲା ମେଡିକାଲକୁ ପଠାଇ ଦିଆଯାଇଥିବା ଜଣାପଡ଼ିଛି। ନୂଆପଡ଼ା ଜିଲ୍ଲା କୁମନା ଥାନା ଇଚ୍ଛାପୁର ନିକଟ ବିଜୁ ଏକ୍ସପ୍ରେସ ୱେ ନିକଟରେ ସଡ଼କ ଦୁର୍ଘଟଣା, ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ନିକଟ ହାତୀସରା ଗାଁର ଦୁଗ୍ଧ ବିକାଳୀ ଶ୍ରବଣ ଅହିର ବୋଲି ଜଣାପଡ଼ିଛି। ଖୋର୍ଦ୍ଧା ଜିଲ୍ଲା ବାଣପୁର ତହସିଲ ଅଞ୍ଚଳରେ ବେଆଇନ ଖଣି କାରବାର ଉପରେ ତହସିଲଦାରଙ୍କ ଚଢ଼ାଉ। ଚଢ଼ାଉ ସମୟରେ ବାଲି ବୋଝେଇ 2 ଟ୍ରକ, ମେଟାଲ ବୋଝେଇ 2 ଟ୍ରାକ୍ଟର ଏବଂ ଗୋଟିଏ ଜେସିବି ସହିତ ଗୋଟିଏ ମାଙ୍କଡ଼ା ପଥର ବୋଝେଇ ଟ୍ରକ୍ ମଧ୍ୟ ଜବତ କରାଯାଇଛି। ଛତିଶଗଡ଼ ରାଜ୍ୟକୁ ଗଞ୍ଜେଇ ଚୋରାଚାଲାଣ କରୁଥିବା ବେଳେ 2 ଜଣ ଗଞ୍ଜେଇ ବ୍ୟବସାୟୀ ଗିରଫ ହୋଇଛନ୍ତି। ନୂଆପଡ଼ା ଜିଲ୍ଲା ଅବକାରୀ ବିଭାଗ ଦ୍ୱାରା 2 ଜଣ ଗିରଫ, ସେମାନଙ୍କଠାରୁ 14 କେଜି 100 ଗ୍ରାମ ଗଞ୍ଜେଇ ଜବତ କରାଯାଇଛି। ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ମ୍ୟାଟ୍ରିକ୍ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କ ପାଇଁ ବଡ଼ ଖବର ଯେ ଏଥର ସେମାନେ ଆଶ୍ୱସ୍ତ ହେବେ ମ୍ୟାଟ୍ରିକ୍ ପରୀକ୍ଷା ଦେବା ପାଇଁ। ଏବର୍ଷ ଛାତ୍ରଛାତ୍ରୀଙ୍କୁ ଅନ୍ୟ ସ୍କୁଲକୁ ଯିବାକୁ ପଡ଼ିବ ନାହିଁ, ସେମାନେ ନିଜ ସ୍କୁଲରେ ହିଁ ପରୀକ୍ଷା ଦେବେ। ଏନେଇ ବିଧିବଦ୍ଧ ଭାବରେ ଘୋଷଣା କରାଯାଇ ନଥିଲେ ବି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଦିଆଯାଇଛି ଏଭଳି ଏକ ସୂଚନା। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଦିଆଯାଇଥିବା ସୂଚନା ହିସାବରେ ଏଥର ମ୍ୟାଟ୍ରିକ୍ ପରୀକ୍ଷାର ଅବଧି ମଧ୍ୟ ହ୍ରାସ କରି ଦିଆଯାଇଛି। ଛାତ୍ରଛାତ୍ରୀଙ୍କୁ 2.5 ଘଣ୍ଟା ବଦଳରେ 2 ଘଣ୍ଟା ଦିଆଯିବ। ସେଭଳି ଛାତ୍ରଛାତ୍ରୀମାନେ ନିଜ ସ୍କୁଲରେ ପରୀକ୍ଷା ଦେଲେ ବି ସେହି ସ୍କୁଲର ଶିକ୍ଷକମାନେ ପରୀକ୍ଷା ନିରୀକ୍ଷକ କରିପାରିବେ ନାହିଁ, ଅନ୍ୟ ସ୍କୁଲର ଶିକ୍ଷକମାନେ ପରୀକ୍ଷା ନିରୀକ୍ଷକ ଭାବେ ନିୟୋଜିତ ହେବେ। କରୋନାକୁ ଦୃଷ୍ଟିରେ ରଖି ଛାତ୍ରଛାତ୍ରୀମାନଙ୍କ ସୁବିଧା ପାଇଁ ନିଜ ସ୍କୁଲରେ ପରୀକ୍ଷା କରିବା ନିଷ୍ପତ୍ତି ନିଆଯାଇଛି। ଅନ୍ୟ ସ୍କୁଲରେ ପରୀକ୍ଷା ହେଲେ ରହିବା ଏବଂ ଯାତାୟାତରେ ସମସ୍ୟା ଦେଖାଦେଇପାରେ, ଏ ଆଶଙ୍କା ରଖି ଏମିତି ଏକ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ଏ ବାବଦରେ ଅଧିକ ସୂଚନା ପାଇଁ ସତରୂପା ସାମନ୍ତରାୟ ଆମର ପ୍ରତିନିଧି ଫୋନ୍ ଲାଇନ୍ରେ ଅଛନ୍ତି। ସତରୂପା, ଅଭିଭାବକ କୁହନ୍ତୁ ବା ଛାତ୍ରଛାତ୍ରୀଙ୍କ ପାଇଁ ଅନେକ ଆଶ୍ୱସ୍ତିର କଥା, କାରଣ ଇଏ କୋଭିଡ୍ର ସମୟ, ଏଭଳି ଏକ କ୍ଷେତ୍ରରେ ଅନ୍ୟ ଜାଗାକୁ ଯିବା, ସେଠାରେ ସାନିଟାଇଜେସନ୍ କୁହନ୍ତୁ, ସେଠାରେ ସୁରକ୍ଷା ବ୍ୟବସ୍ଥା କୁହନ୍ତୁ, କିନ୍ତୁ ନିଜ ସ୍କୁଲରେ ନିଜେ ପରୀକ୍ଷା ଦେବା ପାଇଁ କମ୍ଫର୍ଟେବୁଲ ଅଧିକ ଫିଲ୍ କରିବେ ବର୍ତ୍ତମାନ ପରିସ୍ଥିତିରେ, ତାକୁ ନଜରରେ ରଖିକି ଏମିତି ଏକ ନିଷ୍ପତ୍ତି ନିଆଯାଇଛି କି? ଦେଖନ୍ତୁ ସ୍ମୃତି ଲଗ୍ନା, କୋଭିଡ କୁ ଆଖି ଆଗରେ ରଖି ଯେତେବେଳେ ପରୀକ୍ଷା ସମୟ ଆସିଲା ବା ଗୋଟେ ବର୍ଷର ଅବଧି ଯେତେବେଳେ ଶେଷ ହେଇ ଆସିଲା, ତ 100 ଦିନ ପାଇଁ ସ୍କୁଲ ମଧ୍ୟ ଖୋଲିଥିଲା। ତ ଏବେ ଗୋଟେ ବଡ ନିଷ୍ପତ୍ତି ନିଆଯାଇଛି, ଗଣଶିକ୍ଷା ପକ୍ଷରୁ ଯାହା ନିଷ୍ପତ୍ତି ନିଆଯାଇଛି, ନିଜ ନିଜ ସ୍କୁଲ ମ୍ୟାଟ୍ରିକ ରହିଛି, ନିଜ ସ୍କୁଲ ସମସ୍ୟା ପରୀକ୍ଷା ଦେବା ପାଇଁ ଅନ୍ୟ ଥିଲେ ପାଖ ସ୍କୁଲକୁ, କିନ୍ତୁ ଚଳିତ ବର୍ଷ କୋଭିଡ କୁ ଆଖି ଆଗରେ ରଖି ଏଭଳି ସ୍ଥିତି କରାଯାଇଛି ଏବଂ 2.5 ଘଣ୍ଟାର ଆଉ ଏହା ସହିତ 2 ଘଣ୍ଟାର ଅବଧି ଭିତରେ, 2.5 ଘଣ୍ଟା ବଦଳରେ 2 ଘଣ୍ଟାର ଅବଧି ରହିବ। 2 ଘଣ୍ଟା ଅବଧି ଭିତରେ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଗତକାଲି ମଧ୍ୟ ଆମେ ଦେଖି ସାରିଛୁ ଶିକ୍ଷା ଦର୍ପଣ ନାମକ ଏକ ଯୋଉ ରହିଛି ପୁସ୍ତକ ଛାତ୍ରଛାତ୍ରୀମାନଙ୍କୁ ଦିଆଯିବ, ସେଥିରେ ଓଏମ୍ଆର୍ କଥା କୁହନ୍ତୁ ବା ଯୋଉ ରହିଥାଏ ଭାଇବା ଓଏମ୍ଆର୍ କଥା କୁହନ୍ତୁ ବା ଯୋଉ ରହିଥାଏ ଲଙ୍ଗ କ୍ୱେଶ୍ଚିନ୍ ଗୁଡିକ ସେଥିରେ ରହିଥିବ, ଯାହା ଛାତ୍ରଛାତ୍ରୀ ମାନେ ଖୁବ ଶୀଘ୍ର ପଢିପାରିବେ ଏବଂ ପାଠ ଜାଣିପାରିବେ ବୋଲି ପୂର୍ବରୁ ମଧ୍ୟ ସେଇ ବ୍ୟବସ୍ଥା ରହିଥିଲା। କିନ୍ତୁ ଏବେ ସବୁଠାରୁ ବଡ ନିଷ୍ପତ୍ତି ନିଆହେଇଛି, ନିଜ ନିଜ ସ୍କୁଲରେ ପରୀକ୍ଷା ହେବ, କିନ୍ତୁ ସ୍କୁଲରେ ଯେତେବେଳେ ପରୀକ୍ଷା ହେବ ନିରୀକ୍ଷକ ହିସାବରେ ନିଜ ସ୍କୁଲର ଶିକ୍ଷକ ରହିପାରିବେ ନାହିଁ, ଅନ୍ୟ ସ୍କୁଲରୁ ଶିକ୍ଷକ ଯିବା ଆସିବା କରିବେ ଏଭଳିଆ ରହିଛି, କିନ୍ତୁ ଛାତ୍ରଛାତ୍ରୀମାନେ ଅନ୍ୟ ସ୍କୁଲକୁ ଯିବେ ନାହିଁ। 2.5 ଘଣ୍ଟା ବଦଳରେ 2 ଘଣ୍ଟାର ଅବଧି ରଖାଯାଇଛି, ଅନ୍ୟ ସ୍କୁଲରୁ ନିରୀକ୍ଷକମାନେ ଆସିବେ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମେଟ୍ରିକ୍ ପରୀକ୍ଷାରେ ଶୃଙ୍ଖଳିତ ଭାବରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏହା ନିଷ୍ପତ୍ତି ନିଆଯାଇଛି କି ଅଲଗା ଛାତ୍ରଛାତ୍ରୀମାନେ ନିଜ ସ୍କୁଲରେ ହିଁ ପରୀକ୍ଷା ଦେବେ। ଏହା ସହିତ ଯୋଉ ରହିଛି କିଛି ଦିନ ପୂର୍ବେ 10ମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଠପଢା ଆରମ୍ଭ ହୋଇଥିବା ବେଳେ ଫର୍ମ ପୂରଣ ଯୋଉ ଫର୍ମ ଫିଲଅପ୍କୁ ବି ମଧ୍ୟ ସରକାର ଛାଡ଼ କରିଥିଲେ କୋଭିଡ ସମୟ ଦେଖିକି। ବିଶେଷ କରି ଅନ୍ୟ ସ୍କୁଲକୁ ପରୀକ୍ଷା ଦେବା ପାଇଁ ଗଲେ ଯାତାୟାତରେ ସମସ୍ୟା ହୋଇଥାଏ ଏବଂ ଇଏ
କୋଭିଡ୍ର ସମୟ ଯେହେତୁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି ଯାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କୁହାଯାଇପାରିବ। ଯଦିଓ ବିଧିବଦ୍ଧ ଭାବରେ କିଛି କୁହାଯାଇନି କିନ୍ତୁ ନିଷ୍ପତ୍ତି ବିଷୟରେ ବର୍ତ୍ତମାନ ଜଣାପଡ଼ିଛି ଏବଂ ଅଢ଼େଇ ଘଣ୍ଟା ବଦଳରେ ବର୍ତ୍ତମାନ ଦୁଇ ଘଣ୍ଟାର ପରୀକ୍ଷା ହେବ। ଏହାକୁ ପିଲାମାନେ କେମିତି ଦେଖିବେ? ନିହାତି ଭାବରେ ଏଇଟା ଗୋଟେ ଛୁଆମାନଙ୍କ ପାଇଁ ଯୋଉ ଅବଧିର ଅବଧି କମି ଯାଉଛି, ଯେତେବେଳେ ଆମେ ଅବଧି କମି ଯାଉଛି ତ ଛାତ୍ରଛାତ୍ରୀ କିଭଳି ଭାବରେ ପରୀକ୍ଷା ଦେବେ। ପୂର୍ବରୁ ମଧ୍ୟ ଓଏମ୍ଆର୍ ସିଟ୍କୁ ନେଇକି ଦ୍ୱନ୍ଦ୍ୱ ଉପୁଜୁଥିଲା। ଛାତ୍ରଛାତ୍ରୀ ମାନେ କହୁଥିଲେ ଯେତେବେଳେ ଓଏମ୍ଆର୍ର ସଂଖ୍ୟା ଅଧିକ ହୋଇଯାଏ ତ ସେତେବେଳେ ଛାତ୍ରଛାତ୍ରୀଙ୍କ ଉପରେ ଚାପ ଅଧିକ ରହିଥାଏ, କାରଣ ଓଏମ୍ଆର୍ ଗୋଟିଏ ଭୁଲ ହେଲେ ଛାତ୍ରଛାତ୍ରୀଙ୍କ ପାଖରୁ ସିଧାସଳଖ ଭାବରେ ଗୋଟିଏ ମାର୍କ କମି ଯାଇଥାଏ। କିନ୍ତୁ ଯେତେବେଳେ ଲଙ୍ଗ୍ କ୍ୱେଶ୍ଚିନ୍ର କଥା ରହିଥାଏ, ଲଙ୍ଗ୍ କ୍ୱେଶ୍ଚିନ୍ ତ ଛାତ୍ରଛାତ୍ରୀ ଯଦି ବିଷୟ ଉପରେ ଯଦି ବିଷୟ ବସ୍ତୁଟି ଜାଣିଥାନ୍ତି ନିହାତି ଭାବରେ ସେମାନେ କିଛି ଲେଖିପାରିଥାନ୍ତି। ତ ଓଏମ୍ଆର୍ ସିଟ୍କୁ ନେଇକି ମଝିରେ ଛାତ୍ରଛାତ୍ରୀମାନଙ୍କ ଭିତରେ ଏକ ଅସନ୍ତୋଷ ବା କୁହନ୍ତୁ ବା ଛାତ୍ରଛାତ୍ରୀମାନେ ଚିନ୍ତାରେ ରହିଥିଲେ, ପାଠ ପଢା ହଉନଥିଲା, ଅନ୍ଲାଇନ୍ରେ ଏଥର ଠିକ୍ସେ ପାଠ ପଢା ହୋଇପାରେ ନାହିଁ, ଅନେକ ଜାଗାରେ ନେଟ୍ର ସୁବିଧା ହୋଇପାରେ ନାହିଁ, ପୁଣି ଏବେ ଯେଉଁ ରହିଛି ଦୁଇ ଘଣ୍ଟା ଅବଧି କମୁଛି, ଅବଧିକୁ ନେଇକି ଛାତ୍ର ନିଜ ସ୍କୁଲରେ ପରୀକ୍ଷା ଦେବା ଏବଂ ତାହାକୁ ଯଦି ଆମେ କହିପାରିବା ଏକ ଭଲ ପଦକ୍ଷେପ ବୋଲି, କିନ୍ତୁ ଯେଉଁ ଅବଧି କମୁଛି ଅବଧିକୁ ନେଇ ଛାତ୍ରଛାତ୍ରୀଙ୍କ ଭିତରେ ଏକ ଦ୍ୱନ୍ଦ୍ୱ ଦେଖାଯାଇପାରେ, କାରଣ ଯେତେବେଳେ ଅବଧି କମିଯାଉଛି ଛାତ୍ରଛାତ୍ରୀଙ୍କୁ କେତେ ସେମାନେ ଓଏମ୍ଆର୍ ସିଟ୍କୁ କେତେ ଶୀଘ୍ର ଫିଲ୍ଅପ୍ କରିବେ ତାକୁ ନେଇକି ମଧ୍ୟ ଏକ ଟେନସନ୍ ବାହାରୁଛି। ତ ନିହାତି ଭାବରେ ଏସବୁ ଭିତରେ ସବୁଠାରୁ ବଡ଼ କଥା ହେଲା ଯାତାୟାତ ଯିବା ଆସିବା କଥା, ଯଦି ଯେଉଁ ଶିକ୍ଷକମାନେ ଯେଉଁ ଗୋଟିଏ ସ୍କୁଲରୁ ଅନ୍ୟ ସ୍କୁଲକୁ ଯିବା ଆସିବା କରିବେ ତାକୁ ନେଇ କୋଭିଡ୍ ଟେଷ୍ଟ ହବ ନା ନାହିଁ, ସେମାନଙ୍କର କୋଭିଡ୍ ଟେଷ୍ଟ ରେଗୁଲାର ହବ ନା ନାହିଁ ତାକୁ ନେଇ ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ଏବେ ସୃଷ୍ଟି ହେଉଛି, ବଡ଼ ଚ୍ୟାଲେଞ୍ଜ ହେଇପାରେ, ଏହା ଏକ ବଡ଼ ଚ୍ୟାଲେଞ୍ଜ ହେଇପାରେ, କାରଣ ଗୋଟିଏ ସ୍କୁଲରୁ ଅନ୍ୟ ସ୍କୁଲକୁ ଯିବା ଆସିବାର ଯେଉଁ ଦୂରତା ରହିଥାଏ, ଯାତାୟାତ ରହିଥାଏ, ଅନେକ ଲୋକଙ୍କ ସଂସ୍ପର୍ଶରେ ପୁଣି ଥରେ ସେହି ସ୍କୁଲର ଶିକ୍ଷକ ଶିକ୍ଷୟତ୍ରୀ ଆସିବେ, ତ ନିହାତି ଭାବରେ ଏଇ ପ୍ରକ୍ରିୟାକୁ ବି ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ହବ ବୋଲି ଯାହା ବର୍ତ୍ତମାନ ଯାହା ଜଣାପଡ଼ୁଛି। ଏବଂ ଓଏମ୍ଆର୍ ସିଟ୍କୁ ନେଇ ବର୍ତ୍ତମାନ ମଧ୍ୟ ଛାତ୍ରଛାତ୍ରୀଙ୍କ ଭିତରେ ଅସନ୍ତୋଷ ରହିଛି, କାରଣ ଓଏମ୍ଆର୍ ସଂଖ୍ୟା ଯେତେବେଳେ ବୃଦ୍ଧି ପାଉଛି ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବାରେ ପରୀକ୍ଷା ସମୟରେ ତାଙ୍କୁ ଅଧିକ ଚାପ ପଡ଼ିପାରେ। କିନ୍ତୁ ଗତକାଲି ଏକ ଯେଉଁ ଶିକ୍ଷା ଦର୍ପଣ ନାମକ ପୁସ୍ତକ ଦିଆହଉଛି ତ ତାକୁ ପୁଣି କେତେ ଦିନ ସୁଦ୍ଧା ରାଜ୍ୟର ସମସ୍ତ ସ୍କୁଲରେ ଦିଆଯାଉଛି? ଏଥର ଯେହେତୁ ଅସ୍ୱାଭାବିକ ବର୍ଷ ତ ଅନେକ ଜାଗାରେ ପରିବର୍ତ୍ତନ କରାଯାଇଛି। ଆମେ କୋର୍ସର କଥା ଯଦି ମଧ୍ୟ କହିପାରିବା, ଗୋଟେ ପକ୍ଷରେ କୋର୍ସ କମାଯାଇଛି, ଅପରପକ୍ଷରେ ନିଜ ସ୍କୁଲରେ ପିଲାମାନେ ପରୀକ୍ଷା ଦେବେ ଏବଂ ଯେଉଁ ଡ୍ୟୁରେସନ୍ ରହିଥିଲା ଅଢ଼େଇ ଘଣ୍ଟାର ତାକୁ ଦୁଇ ଘଣ୍ଟା କରାଯାଇଛି। ବହୁତ ବହୁତ ଧନ୍ୟବାଦ ସତରୂପା ସାମନ୍ତରାୟ ଆମ ପ୍ରତିନିଧି ଥିଲେ, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ। ସମୟ ବୁଲେଟିନ୍କୁ ଏଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।